ନମସ୍କାର। ଆଜି ଆମେ ଗୋଟେ ବଡ଼ ଖବର ଉପରେ କଥା ହେବା। ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ପୁଣି 25% ଶୁଳ୍କ ବଢ଼େଇଛନ୍ତି। ହଁ, ମାନେ ଏବେ ମୋଟ ଶୁଳ୍କ 50% ହୋଇଗଲା। ଏକଦମ। ଆଉ ଏବେ ଭାରତ ଆଉ ବ୍ରାଜିଲ ଉପରେ ଆମେରିକାର ସବୁଠୁ ଅଧିକ ଶୁଳ୍କ ଲାଗୁ ହେଉଛି। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆଜି ଗୋଟେ ବିଶ୍ଳେଷଣକୁ ଆଧାର କରି ଏହା ପଛର କାରଣ, ଏହାର ପ୍ରଭାବ ଆଉ ଭୂରାଜନୀତିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ନିଶ୍ଚୟ। ତେବେ ଏ ଯୋଉ 50% ଶୁଳ୍କ, ଏହାର ଗଠନଟା ବୁଝିବାକୁ ପଡ଼ିବ। ଦେଖନ୍ତୁ, ପୂର୍ବରୁ 25% ତ ଥିଲା, ଯାହା ଅଗଷ୍ଟ 7ରୁ ଲାଗୁ ହୋଇଛି। ଏ ଯୋଉ ନୂଆ 25%, ଏଟା ପ୍ରାୟ ଅଗଷ୍ଟ 27 କି 28, ମାନେ ପ୍ରଥମଟାର 21 ଦିନ ପରେ ଲାଗୁ ହେବ। ଆଚ୍ଛା, ତେବେ କେଉଁ ସବୁ ଜିନିଷ ଉପରେ ଏହାର ବେଶୀ ପ୍ରଭାବ ପଡ଼ିବ? ମୁଖ୍ୟତଃ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଅନ୍ୟ ସାମୁଦ୍ରିକ ଖାଦ୍ୟ, ଏହା ଉପରେ ପୁରା 50%। ତାପରେ ଜୈବିକ ରସାୟନ, ସେଥିରେ 54%। କାର୍ପେଟ ଆଉ ବସ୍ତ୍ରଶିଳ୍ପରେ ତ ପ୍ରାୟ 60%। ବାପରେ! ବହୁତ ବେଶୀ। ହଁ, ଆଉ ହୀରା, ସୁନା ଅଳଙ୍କାର ଏସବୁରେ 52%। କିନ୍ତୁ କିଛି ଜିନିଷ ବାଦ ବି ପଡ଼ିଛି। ଯେମିତି ଫାର୍ମାସ୍ୟୁଟିକାଲ୍ସ, ପେଟ୍ରୋଲିୟମ ଜିନିଷ ଆଉ ସ୍ମାର୍ଟଫୋନ୍ସ, ଏସବୁକୁ ବାଦ ଦିଆଯାଇଛି। ଆଚ୍ଛା, ବୁଝିଲି। ତବେ ଟ୍ରମ୍ପ ଏମିତି କାହିଁକି କଲେ? ସେ ତ କହୁଛନ୍ତି ବ୍ୟାପାର ଅସନ୍ତୁଳନ କଥା, ଆଉ ଭାରତ ଯେମିତି ଆମେରିକାରୁ ଅଧିକା ତେଲ, ଅସ୍ତ୍ରଶସ୍ତ୍ର କିଣୁ। ହଁ, ସେଇଟା ତ ଗୋଟିଏ କାରଣ କୁହାଯାଉଛି। କିନ୍ତୁ ଆମ ଉତ୍ସ ଯାହା କହୁଛି, ପ୍ରକୃତ କାରଣଟା ବୋଧେ ଅଲଗା। କଣ ସେଇଟା? ମୂଳ କଥା ହେଉଛି ଭାରତର ରୁଷରୁ ତେଲ କିଣିବା। ଏଠି ଆଉ ଗୋଟେ ମଜା କଥା ଅଛି। ୟୁକ୍ରେନ ଯୁଦ୍ଧ ପରେ ପରେ ବି ଆମେରିକା କିଛି ଦିନ ଚୁପ୍ ଥିଲା। ଭାରତ ରୁଷରୁ ତେଲ କିଣୁଥିଲା ଆଉ ଆମେରିକା, କଣ କହନ୍ତି, ଏକ ପ୍ରକାର ଚଳେଇ ନେଇଥିଲା। କାହିଁକି? କାରଣ ସେତେବେଳେ ଦୁନିଆରେ ତେଲ ଦର ବହୁତ ବେଶୀ ଥିଲା, ପ୍ରାୟ 120-130 ଡଲାର ପ୍ରତି ବ୍ୟାରେଲ। ଭାରତ ରୁଷରୁ ଶସ୍ତାରେ ଆଣିବାରୁ ବିଶ୍ୱ ବଜାରରେ ଯୋଗାଣ ଠିକ୍ ରହୁଥିଲା, ଦାମ ବେଶୀ ବଢ଼ୁନଥିଲା। ଏଇଟା ଆମେରିକା ଅର୍ଥନୀତି ପାଇଁ ବି ସୁବିଧା ଥିଲା। ତାହେଲେ ଏବେ ଏମିତି କଠୋର ପଦକ୍ଷେପ କାହିଁକି? ଆଉ ବ୍ରାଜିଲ କଥା ବି ଆସୁଛି, ତାଙ୍କ ଉପରେ ବି 50% ଶୁଳ୍କ। ହଁ, ବୋଧେ ଏବେ ଭୂ ରାଜନୈତିକ ସ୍ଥିତି ବଦଳିଛି। ବ୍ରାଜିଲ ଉପରେ ରାଷ୍ଟ୍ରପତି ଲୁଲାଜଙ୍କ କିଛି ମନ୍ତବ୍ୟ ପାଇଁ ଏମିତି ହୋଇଛି ବୋଲି କୁହାଯାଉଛି। ଆଉ ଏଇଟା ଭାରତ ପାଇଁ ବି ଗୋଟେ ସଂକେତ ହୋଇପାରେ। ଏହାର ପ୍ରଭାବ ଭାରତ ଉପରେ କେତେ ପଡ଼ିବ? ପ୍ରଭାବ ତ ପଡ଼ିବ ନିଶ୍ଚୟ। ଆକଳନ କରାଯାଉଛି, ଜିଡିପି ଅଭିବୃଦ୍ଧି 0.4ରୁ 0.5% କମିପାରେ। ମାନେ ଯୋଉ 6.5% ଆଶା ଥିଲା, ତାହା 6% ତଳକୁ ବି ଯାଇପାରେ। ଏହା ତ ବଡ଼ କଥା। ଭାରତ କେମିତି ପ୍ରତିକ୍ରିୟା ଦେଇଛି? ଭାରତ ବହୁତ କଡ଼ା ଜବାବ ଦେଇଛି। ଏହାକୁ ଅନ୍ୟାୟପୂର୍ଣ୍ଣ, ଅଯୁକ୍ତିକ ଆଉ ଅହେତୁକ ବୋଲି କହିଛି। ସରକାର ସାଫା ସାଫା କହିଛନ୍ତି ଯେ ତେଲ କିଣା ବଜାର ଆଉ ଦାମ ଦେଖିକି ହୋଇଛି ଆଉ ଦେଶର ସ୍ୱାର୍ଥ ଆଗ। ଏମିତିକି ରପ୍ତାନିକାରୀଙ୍କ ପାଇଁ ପ୍ରାୟ 20,000 କୋଟି ଟଙ୍କାର ସହାୟତା ପ୍ୟାକେଜ କଥା ବି ଶୁଣାଯାଉଛି। ଠିକ୍। କିନ୍ତୁ ଏଇଟା କ'ଣ କେବଳ ଭାରତକୁ ଅସୁବିଧାରେ ପକେଇବ ନା ଆମେରିକା ଉପରେ ବି କିଛି ପ୍ରଭାବ ପକେଇବ? ନାଇଁ ନାଇଁ, ଆମେରିକା ଉପରେ ବି ପଡ଼ିବ। ଆମ ଉତ୍ସ ତ ଏହାକୁ ଏକ ଅର୍ଥନୈତିକ ଜୁଆ ବୋଲି କହୁଛି। ହଁ, ଏଥିରେ ଆମେରିକାର ଲାଭ କମ୍, କ୍ଷତି ବେଶୀ ହୋଇପାରେ। ସେଠାକାର ଲୋକଙ୍କୁ ଭାରତୀୟ ଜିନିଷ ମହଙ୍ଗାରେ କିଣିବାକୁ ପଡ଼ିବ, ବେପାରୀଙ୍କର କ୍ଷତି ହେବ। ଆଉ ମୁଦ୍ରାସ୍ଫୀତି? ହଁ, ମୁଦ୍ରାସ୍ଫୀତି କମେଇବାକୁ ଯୋଉ ଚେଷ୍ଟା ଚାଲିଛି, ସେଥିରେ ବାଧା ଆସିପାରେ। ତେଲ ବଜାର ବି ଅସ୍ଥିର ହୋଇପାରେ। ଆଉ କୂଟନୈତିକ ଦିଗରୁ ଦେଖିଲେ, ଭାରତ ପରି ଗୋଟେ ବନ୍ଧୁ ରାଷ୍ଟ୍ରକୁ ଏମିତି କରିବା? ସେଇଟା ବଡ଼ କଥା। ଭାରତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ସହଯୋଗୀ। ତାକୁ ଦୂରେଇ ଦେଲେ ରୁଷ ଆଉ ଚୀନ ସହିତ ମୁକାବିଲା କରିବାରେ ଆମେରିକାର ନିଜ କ୍ଷମତା କମିବ। ଏମିତିକି ନିକ୍କି ହେଲିଙ୍କ ପରି ରିପବ୍ଲିକାନ ନେତା ବି ଏହାର ସମାଲୋଚନା କରିଛନ୍ତି। କହିଛନ୍ତି, ଏମିତି ଲାଗୁଛି ଯେମିତି ଚୀନକୁ ଛାଡ଼ିଦେଇ ଭାରତକୁ ଦଣ୍ଡ ଦିଆଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ, ରୁଷ ତେଲ ତ ଚୀନ ବି ବହୁତ କିଣୁଛି। ତାହେଲେ କେବଳ ଭାରତକୁ କାହିଁକି ଏତେ ଟାର୍ଗେଟ କରାଯାଉଛି? ଏହାର ଗୋଟେ କାରଣ ହୋଇପାରେ, ରୁଷର ତେଲ ବେପାର ଏତେ ବଡ଼, ଦିନକୁ ପ୍ରାୟ 7 ନିୟୁତ ବ୍ୟାରେଲ। ତାକୁ ପୁରା ବନ୍ଦ କରିବା ସମ୍ଭବ ନୁହେଁ। ମାନେ ଏକ ପ୍ରକାର ଟୁ ବିଗ୍ ଟୁ ଫେଲ୍। ଆଉ ଚୀନକୁ ଶୁଳ୍କ ଲଗେଇ ଦବାଇବା ପୂର୍ବରୁ ବି କାମ ଦେଇନି। ତେଣୁ ବୋଧେ ଭାରତକୁ ଟିକେ ସହଜ ଲକ୍ଷ୍ୟ ଭାବିଛନ୍ତି। ତାହେଲେ ଆଗକୁ କ'ଣ ହେବ? କିଛି କଥାବାର୍ତ୍ତା ହେବାର ସମ୍ଭାବନା ଅଛି? ଗୋଟେ ଆମେରିକୀୟ ଟିମ୍ ଭାରତ ଆସିବାର ଥିଲା, କିନ୍ତୁ ଏବେକାର ସ୍ଥିତିରେ ଟିକେ ଅନିଶ୍ଚିତ ଲାଗୁଛି। ହୋଇପାରେ କିଛି ବୁଝାମଣା ହେବ। ଯଦି ଆମେରିକା ନିଜେ ଭଲ ଦାମରେ ତେଲ ଦେବାକୁ ରାଜି ହୁଏ, ତେବେ ଭାରତ ବି ବୋଧେ ରୁଷ ତେଲ କମାଇବା କଥା ଭାବିପାରେ। ତେବେ ସବୁକିଛି ନିର୍ଭର କରୁଛି ଆଗାମୀ ଦିନ ଉପରେ। ହଁ, କିନ୍ତୁ ପ୍ରକୃତ ପରୀକ୍ଷା ହେବ ଆମେରିକା ଭିତରେ। ଯେତେବେଳେ ସେଠାକାର ସାଧାରଣ ଲୋକ ଜିନିଷର ଦାମ ବଢ଼ିବାର ଅନୁଭବ କରିବେ, ସେତେବେଳେ ଟ୍ରମ୍ପଙ୍କ ଉପରେ ଚାପ ପଡ଼ିପାରେ ଏ ନୀତି ବଦଳାଇବା ପାଇଁ। ତାହେଲେ ସଂକ୍ଷେପରେ କହିଲେ ଏଇଟା ଗୋଟେ ବଡ଼ ପଦକ୍ଷେପ, ଯାହାର ଅର୍ଥନୈତିକ ଆଉ ରାଜନୈତିକ ପ୍ରଭାବ ବହୁତ ଗଭୀର ହୋଇପାରେ ଦୁଇ ଦେଶ ପାଇଁ। ନିଶ୍ଚିତ ଭାବରେ। ଆଉ ଶେଷରେ ଗୋଟେ କଥା ଚିନ୍ତା କରିବା ପାଇଁ ରହିଲା, କ'ଣ ଆମେରିକାର ନିଜ ଘରୋଇ ଅର୍ଥନୈତିକ ଚାପ ହିଁ ଶେଷରେ ଟ୍ରମ୍ପଙ୍କୁ ଏହି କଠୋର ଶୁଳ୍କ ନୀତିରୁ ପଛକୁ ହଟିବାକୁ ବାଧ୍ୟ